ପୋଲସରାରେ ଗୌରୀ ଆମ୍ମାଙ୍କ ବାର୍ଷିକ ଉତ୍ସବ। ସହର ପରିଭ୍ରମଣ କଲେ ଗୌରୀ ଆମ୍ମା। ପୋଲସରା ସହରରେ ପ୍ରତି 5 ବର୍ଷରେ ଥରେ ଦୀର୍ଘ 1 ମାସ ଧରି ବହୁ ଆଡମ୍ବର ସହକାରେ ପାଳିତ ହୁଏ ଶ୍ରୀ ଶ୍ରୀ ଗୌରୀ ଆମ୍ମାଙ୍କ ଯାତ୍ରା, ଯାହାକୁ ପାଥେୟ କରି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ରୀତିନୀତି ଅନୁଯାୟୀ ପାଳନ କରାଯାଇଛି। ଗୌରୀ ଆମ୍ମା କମିଟି ସଦସ୍ୟଙ୍କ ସୂଚନା ପ୍ରକାରେ ଚଳିତ ବର୍ଷ ଗୌରୀ ଆମ୍ମାଙ୍କ ବାର୍ଷିକ ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହେଉଛି, ଯେଉଁଠି ଭକ୍ତ ଓ ଭକ୍ତିରେ ସମସ୍ତ ଶ୍ରଦ୍ଧାଳୁ ଗୌରୀ ଆମ୍ମାଙ୍କ ଦୁର୍ଲଭ ଦର୍ଶନ କରିବା ନିମନ୍ତେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଛନ୍ତି। ଏନେଇ ରବିବାର ପ୍ରଥମ ପର୍ଯ୍ୟାୟରେ ମା ରତନୀ ମହାମାଇ ମନ୍ଦିରରୁ ଶ୍ରୀ ଶ୍ରୀ ଗୌରୀ ଆମ୍ମାଙ୍କ ପ୍ରତିମୂର୍ତ୍ତିକୁ ଶ୍ରଦ୍ଧାପୂର୍ବକ ଡେରା ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ବିଧିପୂର୍ବକ ପୂଜାର୍ଚ୍ଚନା ହୋଇଥିଲା। ଏପରିକି ପୁରୁଣା ଥାନାଫାଣ୍ଡି ଛକରେ ଥିବା ନିଜ ବାପଘର ସ୍ୱର୍ଗତ ଲିଙ୍ଗୁ ଆଚାର୍ଯ୍ୟଙ୍କ ଘର ସମ୍ମୁଖରେ ପହଞ୍ଚି ସନ୍ଧ୍ୟା ଆଳତୀ ମାଧ୍ୟମରେ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇ ଶୁଭ ମନାସିଥିଲେ। ପରେ କମିଟିଙ୍କ ଦ୍ୱାରା ପୂର୍ବ ପ୍ରସ୍ତୁତି କାର୍ଯ୍ୟସୂଚୀ ଅନୁସାରେ ଘଣ୍ଟ, ଘଣ୍ଟା, ମୃଦଙ୍ଗ, ଶଙ୍ଖ ଓ ଢୋଲବାଜା ହରିବୋଲ ହୁଳହୁଳିରେ ପ୍ରକମ୍ପିତରେ ପ୍ରତ୍ୟେକଟି ସାହିକୁ ନଗର ଭ୍ରମଣ କରିଥିଲେ ଗୌରୀ ଆମ୍ମା। ସେହିଭଳି ଦ୍ୱିତୀୟ ଦିନ ଅର୍ଥାତ୍ ସୋମବାର ବସଷ୍ଟାଣ୍ଡ, ନୂଆସାହି, ଗୋପବନ୍ଧୁ ସାହି ଭଳି ସହରର ବିଭିନ୍ନ ସାହିଘାଟ ପରିକ୍ରମା କରିଥିବା ବେଳେ ଏନେଇ ପୋଲସରା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଶାନ୍ତିପୂର୍ଣ୍ଣ ଭାବେ ଦ୍ୱିତୀୟ ଦିନ ମାଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।